ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ କୃଷି ଉପଦେଶ ଖରିଫ ଧାନ ରୋଗପୋକ ନିୟନ୍ତ୍ରଣ ବର୍ତ୍ତମାନ ପାଗରେ ମୁଖ୍ୟ କିଆରୀରେ ଧାନରେ କାଣ୍ଡବିନ୍ଧା ପୋକ ଲାଗିବାର ସମ୍ଭାବନା ଦେଖାଯାଇଛି। ଯଦି ଆର୍ଥିକ ଦେହଳି ସୀମା 5% ମଲାମଞ୍ଜ ଅତିକ୍ରମ ହୋଇଯାଇଛି, ଏକର ପ୍ରତି 20,000 ଟ୍ରାଇକୋଗ୍ରାମ ଚିଲୋନିସ୍ ପରାଶ୍ରୟୀ ପୋକର ଅଣ୍ଡା 10 ଦିନ ଅନ୍ତରରେ 2 ଥର ଛାଡ଼ନ୍ତୁ। ପ୍ରତି ଲିଟର ପାଣିରେ 2 ମିଲିଲିଟର ଫସ୍ଫାମିଡନ୍ ମିଶାଇ ସିଞ୍ଚନ କରନ୍ତୁ। ଶୁଖିଲା ପାଗ ଲାଗି ରହିବା ଯୋଗୁଁ ଧାନ ଜମିରେ ପାଣି ନଥିବା ଯୋଗୁଁ ଦହିଆ ପୋକ ଆକ୍ରମଣର ସମ୍ଭାବନା ଅଛି। ଏଥିରୁ ରକ୍ଷା ପାଇବା ପାଇଁ ପ୍ରତି ଲିଟର ପାଣିରେ 2 ମିଲିଲିଟର ହିସାବରେ ଡାଏମେଥୋଏଟ୍ ମିଶାଇ ସିଞ୍ଚନ କରନ୍ତୁ। ଶୁଖିଲା ପାଗ ସହିତ ତାପମାତ୍ରା ଅଧିକ ରହିବା ଯୋଗୁଁ ତଥା ଧାନ ଜମିରେ ପାଣି ନଥିବା ଯୋଗୁଁ ଧାନ କ୍ଷେତରେ ମହିଷା ରୋଗ ଲାଗିବାର ସମ୍ଭାବନା ଅଛି। ଏଥିରୁ ରକ୍ଷା ପାଇବା ପାଇଁ ପ୍ରତି ଲିଟର ପାଣିରେ 1 ଗ୍ରାମ ହିସାବରେ ବିମ୍ କିମ୍ବା 1.5 ଗ୍ରାମ ହିନୋସାନ ମିଶାଇ ତଳପତ୍ରରୁ ଅଗପତ୍ର ପର୍ଯ୍ୟନ୍ତ 15 ଦିନ ଅନ୍ତରରେ 2 ଥର ସିଞ୍ଚନ କରନ୍ତୁ। ବେଉଷଣ ପରେ ଘାସ ବାଛିବାର 3 ସପ୍ତାହ ହୋଇଯାଇଥିଲେ ଏକର ପ୍ରତି 6-8 କିଲୋଗ୍ରାମ ଯବକ୍ଷରଜାନ ସାର ପ୍ରୟୋଗ କରନ୍ତୁ। ଖାଲ ଜମିରେ ବେଉଷଣ ପରେ ଗଛ ବହଳିଆ ଥିଲେ ପତଳା କରନ୍ତୁ ଓ ଖାଲି ସ୍ଥାନରେ ଗଛ ଆଣି ପୋତି ଦିଅନ୍ତୁ। ବୁଣା ଧାନରେ ପତ୍ରାଛାଦ ପୋଡ଼ା ରୋଗ ଲାଗିବାର ଦେଖାଗଲେ ଏଥିରୁ ରକ୍ଷା ପାଇବା ପାଇଁ ପ୍ରତି ଲିଟର ପାଣିରେ 2 ମିଲିଲିଟର ହିସାବରେ ଭାଲିଡ଼ା ମାଇସିନ୍ ମିଶାଇ ସିଞ୍ଚନ କରନ୍ତୁ। ମାଣ୍ଡିଆ ଡେରିରେ ବୁଣା ହୋଇଥିବା ମାଣ୍ଡିଆ ଫସଲ 20 ଦିନର ହୋଇଯାଇଥିଲେ କୋଡ଼ାଖୋସା କରି ଘାସ ବାଛି ଏକର ପ୍ରତି 8 କିଲୋଗ୍ରାମ ଯବକ୍ଷାରଜାନ ସାର ପ୍ରୟୋଗ କରନ୍ତୁ। ମକା ଫସଲ ଲଗାଇବାର 6 ସପ୍ତାହ ପରେ ବା ଚଅଁର ବାହାରିବା ଅବସ୍ଥା ଘାସ ବାଛି ଏକର ପ୍ରତି ଅନୁମୋଦିତ ସାର 80-40-40ର 1/3 ଯବକ୍ଷାରଜାନ ସାର 8 କିଲୋଗ୍ରାମକୁ ଗଛ ମୂଳରୁ 10 ସେଣ୍ଟିମିଟର ଛାଡ଼ି ପ୍ରୟୋଗ କରନ୍ତୁ। ସାର ପ୍ରୟୋଗ ବେଳେ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ଗଛ ଉପରେ କିମ୍ବା ଗଛର ଖୁବ୍ ନିକଟରେ ସାର ପଡ଼ିଲେ ଗଛ ଝାଉଁଳି ଯିବାର ସମ୍ଭାବନା ଥାଏ। କାଣ୍ଡବିନ୍ଧା ପୋକ ଦମନ ପାଇଁ ଏକର ପ୍ରତି 20,000 ଟ୍ରାଇକୋଗ୍ରାମ ଚିଲୋନିସ୍ ପରାଶ୍ରୟୀ ପୋକର ଅଣ୍ଡା 10 ଦିନ ଅନ୍ତରରେ 2 ଥର ଛାଡ଼ନ୍ତୁ କିମ୍ବା ଆକ୍ରାନ୍ତ ଗଛର ପତ୍ର ସନ୍ଧିରେ 1 ଗ୍ରାମ ହିସାବରେ ଦାନାଦାର କାର୍ବୋ ଫୁରାନ୍ ପ୍ରୟୋଗ କରନ୍ତୁ।